ନମସ୍କାର ସାଙ୍ଗମାନେ, ଆଜି ଆମେ ଗୋଟେ ବଢ଼ିଆ ରେସିପିଟେ ବନେଇବା। ସେଥିପାଇଁ ଆମେ ଭେଣ୍ଡି ଆଉ ଆଳୁକୁ ନେବା, ଆଉ ଖଟା ମିଠା ପାଇଁ ଆମେ ଏଥିରେ ପଛରେ ଗୋଟେ ବଢ଼ିଆ ଜିନିଷଟା ଆଡ଼୍ କରିବି। ସେଇଟା ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖେଇବି, କହିବି। ତ ଦେଖନ୍ତୁ, ଏଇ ଖଟି ମିଠି ତରକାରୀ ପାଇଁ ଆମେ ଏଠି କିଛି ଭେଣ୍ଡି ଆଉ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ କାଟି ନେବା। ଭେଣ୍ଡିକୁ ମନେ ରଖନ୍ତୁ ସାଙ୍ଗମାନେ, ଆପଣ କେବେ ବି କାଟିକି ଧୋଇବେନି, ସବୁବେଳେ ଆଗ ଧୋଇ ତାପରେ କାଟିବେ। ତାପରେ ଆମେ ଏଥିପାଇଁ ମସଲା ଦେବା ପାଇଁ ସେଥିରେ ଆମେ ରସୁଣ, ପିଆଜ, ସୋରିଷ, ଜିରାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ତ ଏସବୁ ମସଲାକୁ ମୁଁ ରେଡ଼ି କରିସାରିଛି। ତାପରେ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ଦେଇ ସେଥିରେ ଆମେ ଭେଣ୍ଡିକି ଛାଡ଼ିଦେବା। ତ ଭେଣ୍ଡିଟାକୁ ଟିକେ ଭାଜି ଦେଇ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ନେକ୍ସଟ ଆମେ ସେଇ ପ୍ୟାନ୍ରେ ସେଇ ସୋରିଷ ତେଲରେ ଆଉ କିଛି ସୋରିଷ ତେଲ ସେଇ ପ୍ୟାନ୍ରେ ଦେଇ ଆମେ ସେଥିରେ କିଛି ପଞ୍ଚ ଫୁଟଣ ଦେଇଦେବା। ଫୁଟଣଟି ଫୁଟି ଆସିବା ପରେ ସେଥିରେ ଆମେ କାଟି ରଖିଥିବା ଆଳୁକୁ ଛାଡ଼ିଦେବା। ତ ଦେଖନ୍ତୁ, ଆଳୁଟାକୁ ଟିକେ ଭାଜି ସେଥିରେ ଆମେ ଲୁଣ ଆଉ ସ୍ୱାଦ ଅନୁସାରେ ଲୁଣ ନେବେ, କାରଣ ପଛରେ ଆମେ ଗୋଟେ ବଢ଼ିଆ ଜିନିଷଟେ ପକାଇବା। ନେକ୍ସଟ ଆମେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ଆଉ ବେଶୀ କିଛି ଅଲଗା ମସଲା ଆଡ଼୍ କରିବାନି। ମସଲାକୁ ଭଲ ଭାବରେ ମିକ୍ସ କରି ତାକୁ ଆମେ ଗୋଟେ ଘୋଡ଼ଣୀ ଦ୍ୱାରା ଢାଙ୍କିଦେବା। 15 ମିନିଟ୍ ପରେ ଆଳୁଟି ଦରସିଝା ହୋଇସାରିବା ପରେ ଏଇଭଳି ଲାଲ ଲାଲ କରି ଭାଜି ସେଥିରେ ଆମେ ବାଟି ରଖିଥିବା ଯେଉଁ ମସଲାକୁ ଆମେ ସେଥିରେ ଛାଡ଼ିଦେବା। ମସଲା ପ୍ୟାନ୍ରେ ଟିକେ ପାଣି ଦେଇ ତା'ର ପାଣିଟାକୁ ଦେଇଦେବା। ତାପରେ ସେଥିରେ ଆମେ କିଛି କାଶ୍ମୀରୀ ଚିଲି, ଏଇଟା ମୁଁ ଅପସନାଲ୍ ରଖୁଛି, ଆପଣମାନେ ପକାଇ ପାରିବେ କଲର୍ ପାଇଁ, ନହେଲେ ନ ପକାଇ ପାରିବେ। ତାପରେ ନେକ୍ସଟ ମସଲାଟି କଷି, ବେଶୀ ମସଲା ସୋରିଷ ମସଲାଟାକୁ କଷିବା ନାହିଁ, କାରଣ ସୋରିଷ ମସଲା ବେଶୀ କଷିଲେ ପିତା ଲାଗେ। ତ ସେଥିପାଇଁ ଆମେ ତାପରେ ଗରମ ପାଣି ରଖିଥିବା ସେଇ ପ୍ୟାନ୍ରେ ମସଲାଟି କଷି ସାରିବା ପରେ ପାଣିକୁ ଦେଇଦେବା। ତାପରେ ତରକାରୀଟିକୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀଟି ଆମର ଫୁଟି ଆସିଲାଣି। ନେକ୍ସଟ ଆମେ ତାକୁ କାଢ଼ି ସେଥିରେ ଆମେ ଗୋଟେ କିମ୍ବା ଦୁଇଟା ଛୋଟ ସାଇଜ୍ର ଟମାଟୋ କାଟିକି ଟିକ୍ ଟିକ୍ କରି ଏଇଭଳି ଭାବେ ଦେବା। ଆଉ ଟିକେ ଅଧିକ ସ୍ୱାଦ ଆସିବା ପାଇଁ ଆମେ ଦୁଇଟା କଞ୍ଚା ଲଙ୍କା ଦେଖନ୍ତୁ ମୁଁ ଏଠି ନେଇଛି। ମନେ ରଖନ୍ତୁ, ତରକାରୀଟି ଫୁଟିଲା ପରେ ହିଁ ଏଇସବୁ ଜିନିଷକୁ ପକାଇବେ। ତାପରେ ସେଥିରେ ଆମେ ଯେଉଁଟାକି ମୁଁ କହିଥିଲି ଭିଡ଼ିଓରେ ମୁଁ ଦେଖେଇବି ଆପଣଙ୍କୁ, ବଢ଼ିଆ ଜିନିଷଟା ଆଡ଼୍ କରୁଛି। ସେଥିପାଇଁ ଏଠି ଆମେ ଆମ୍ବୁଲ ଗୋଟେ ନେଇଛି, ସେଟାକୁ ମୁଁ ପୂର୍ବରୁ ପାଣିରେ ଭେଦେଇ ତା'ର ପାଣିକୁ କାଢ଼ି ନେଇ ସେ ଆମ୍ବୁଲକୁ ମୁଁ ତରକାରୀ ଫୁଟି ସାରିବା ପରେ ପକାଉଛି ଲାଷ୍ଟରେ। ତ ଏବେ ଦେଖନ୍ତୁ, ତରକାରୀଟା ଭଲ ଭାବରେ ଆମେ ଫୁଟି ସାରିଲାଣି, ଆଳୁ ଆଉ ଭେଣ୍ଡି ବି ଭଲ ଭାବେ ସିଝି ସାରିଛି। ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ସେଥିରେ ଆମେ କାଟି ରଖିଥିବା କିଛି ଧନିଆ ପତ୍ରକୁ ଆଡ଼୍ କରିବା। ତ ଏବେ ରେଡ଼ି ହେଇଗଲା ଆମର ଖଟି ମିଠି ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ। ଦେଖନ୍ତୁ ତରକାରୀ କିଭଳି ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଏବେ ମୁଁ ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।